ଲୁକମାନଙ୍କର ଜାନାନତି ସୁବିଧା ଲାଗିରି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ସରକାର। ହେଲେ ଠିକାଦାର ଆର୍ ସରକାରୀ ଅଧିକାରୀଙ୍କର ମନମାନି ଲାଗିରି ସଫଲ ନାଇଁ ହେବାର ଯୋଜନା। ସୋନପୁରରେ ଟିକେ ବର୍ଷା ହେଲା ପାନ ଭର୍ତ୍ତି ହେବାର ଲାଗିରି କେତେ କେତେ ହଇରାଣ ହେଉଛନ୍ ତିନିଟା ପଞ୍ଚାୟତର ଲୋକେ। ବ୍ରିଜ ଲାଗିରି ବାର ବାର ଦାବି କରୁଥିଲେ ବି କେନ୍ ସିରିୟସ୍ ନାଇଁ ହେଉଥିବାର ଅଭିଯୋଗ ହେଇଛେ। दुख देउछे घुंगी नाला टिकेक बर्षा थी जाना ना बंद नाला उपरे भासुचे प्राय तीन चार फुट रो पायन ब्रिज बनाबा के लुकंकर दाबी। खाए नजर पकोनी दूर सुप्रे इटा हेउछे सुवर्णपुर जिला बीरमहाराजपुर सदर महकुमानु संबलपुर जिला चारमाल के जुड़ुथिबा रास्ता। ई रास्ता देखिना ବୀରମହାରାଜପୁର ବ୍ଲକର ଲୁତୁରପଙ୍ଗ ଭଲପଦର ଆଉ ଦୁର୍ଜସ୍ତଲା ପଞ୍ଚାୟତର ଲୋକେ ବେଶୀ କିନା ଯାଆସ କରସନ୍। ହେଲେ ଟିକେକ ବର୍ଷା ଥି ତିନ ଚାର ଫୁଟର ପାଣି ଭସବା ଲାଗି ଜାନାନାତି ଅସୁବିଧା ହେଉଥିବାର ଅଭିଯୋଗ କରିଛନ୍ ଲୋକମାନେ। ଇ ଜାଗା ନେଇ ବହୁତ ଦିନ ହେବା ଗୋଟେ ବ୍ରିଜ ବନାବା ଲାଗି ଦାବି କରୁଥିଲେ ବି କିଏ ଶୁଣୁ ନେଇଥିବାର ଅଭିଯୋଗ କରିଛନ୍ ଅଞ୍ଚଳବାସୀ। କିଛି ବର୍ଷା ହେଲେ ବନ୍ୟା ହେଉଛି ଯେ ଯାହାର ଫଳରେ କି ଆମର ତିନିଟା ପଞ୍ଚାୟତର ଲୋକେ ବିଚ୍ଛିନ୍ନ ହୋଇଯାଉଛନ୍। ତାଙ୍କର ମାନେ ଯାତାୟାତ ଅସୁବିଧା ହେଉଛି, ତାଙ୍କର ଗମନାଗମନ ଅସୁବିଧା ହେଉଛି, ଆଉ ସେମାନେ ମେଡ଼ିକାଲ କେସ୍ ପଡ଼ିଲେ ଡାକ୍ତରୀ କେସ୍ ଡାକ୍ତରଖାନାରେ କିଛି ପ୍ରୋବ୍ଲେମ୍ ପଡ଼ିଲେ ବୀର ମହାରାଜପୁର ଯାଇ ନାଇଁ ପାର୍ବାର। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଏତାର ଉପରେ ଗୋଟେ ପୋଲ ତିଆରି କରିଦେଉ। ଏତାର ଜଷ୍ଟ ଏଇ ନାଳର ଜଷ୍ଟ ସେପଟେ ଆମର କ୍ଷେତ ଅଛେ, ଆମର ଜମିବାଡ଼ି ଅଛେ, ଆମେ ସେପଟକେ ଯାଇ ନାଇଁ ପାର୍ବାର। ଆମେ ଆସିକିରି ଏଇପଟୁ ଫେରି ଯାଉଛୁ ଏବେ। ଏଇଟା ଆମେ ଭାବିଥିଲୁ ଯେ ବ୍ରିଜଟା ହେବା ସତ୍ତ୍ୱେ ଆମର ବହୁତ ସୁବିଧା ହେଇଯିବ ବୋଲି ଭାବୁଥିଲୁ, କିନ୍ତୁ ତିନି ବର୍ଷ ହେଲାନ କଣ୍ଟ୍ରାକ୍ଟର ଆସୁଛେ ଗାଡ଼ରା କୋଡ଼ି ଦେଇକରି ପଳେଇ ଯାଇଛି। ଆର୍ ସାର୍ ବ୍ରିଜ ବର୍ତ୍ତମାନ ତ ନାଇଁ କରବାର ତା ଯଦ୍ୱାରା କି ଅସୁବିଧାର ସମ୍ମୁଖୀନ ହେଉଛନ୍, ଯଦ୍ୱାରା କି ଏବେ ଗୋଟେ କିଛି ଅସୁବିଧା ହସ୍ପିଟାଲର ଯଦି କେସ୍ ପଡ଼ିଲା ବୋଇଲେ ବି ଆମେ ବୀରମହାରାଜପୁରକେ ଆସି ନାଇଁପାରୁ। ତେଣୁ ଏଇଟା ଶୀଘ୍ର ହେଲେ ଆମକୁ ବହୁତ ଉତ୍ସାହତା, ସମସ୍ତେ ଖୁସି ରହିତେ, ଆଉ ଚାଷୀମାନେ ବି ଆମର ଅଞ୍ଚଳବାସୀ ସମସ୍ତେ ଖୁସି ହେତେ। ଗୁଙ୍ଗିଚର ଉପରେ ବ୍ରିଜ ଲାଗି ଦେଢ଼ ବର୍ଷର ଆଗୁ ଟେଣ୍ଡର ହେଇଥିଲା, ଠିକାଦାର ଆଇକିନା କାମ ଭିଲମୁଲ କଲେ। ହେଲେ ବ୍ରିଜ ଗୋଟେ ରହିତି ଜମିରେ ହେଉଥିବା ଲାଗି ଜମି ମାଲିକ ବିନା କ୍ଷତିପୂରଣ ଥି ଜମି ଛାଡ଼ବାକେ ରାଜି ନାଇଥାଇ। ସରକାର ଆର୍ ଜିଲ୍ଲା ପ୍ରଶାସନର ଇଚ୍ଛା ଶକ୍ତି ନାଇଥିବା ଲାଗି ବ୍ରିଜ ହେଇନେଇ ପାରୁଥିବାର କହିବା ସଙ୍ଗେ ଜଲ୍ଦି ସମସ୍ୟାର ସମାଧାନ କରବାକେ ଦାବି କରିଛନ୍ ବିରୋଧୀ। ସେଆଡ଼େ ସମାଧାନ ଲାଗି ଆମେ ଚେଷ୍ଟା କରୁଛୁଁ ବୋଲି କହିଛନ୍ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀ ମାନେ ଏଇଟା ଲାଗି ପୁରା ସମ୍ପୂର୍ଣ୍ଣ ମାତ୍ରା ଦାୟୀ। ଦେଖୁନ୍ ବର୍ଷାରେ ପୁରା ଅଟେ ପାନି ମୁଡ଼େ ପାନି ସେନେ ବ୍ରିଜ ଉପରେ ରହୁଛେ, ତ ଲୋକେ ଯାଆସ କେନ୍ତା କରବେ? ଗୋଟେ ହଠାତ୍ କରି ଯଦି ହସ୍ପିଟାଲ କେସ୍ ଗୋଟେ ହେଲା ବୋଇଲେ ବି ଆଜିକାଲି ଆମ୍ବୁଲାନ୍ସ ଯିବାର୍ ଲାଗି ବି ତାର ବ୍ୟବସ୍ଥା ନାଇଁନ। ତ ଏଥିରେ ଆମେ ଦୃଢ଼ ଦାବି କରୁଛେ, ଏ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ସରକାର ଏଇଟା ଅତି ତତ୍ପରତାର ସହିତ ଏ ବ୍ରିଜ କାମ ଆରମ୍ଭ କରିକି ଶେଷ କରୁନ୍, ଏବଂ ଆଗାମୀ ଦିନରେ ନହେଲେ ଦୁର୍ବଳ ଆନ୍ଦୋଳନ ହେବା, ଏଇଟା ଜନସାଧାରଣ ତାତିକି ରହିଲେ ନ ହସ୍ପିଟାଲ ବି ଯାଇ ନାଇଁ ପାର୍ବାକେ। ଆମେ ତ ଷ୍ଟେପ୍ ନେଇଛୁ, ତାର ଆକ୍ଚୁଆଲି ଗୁନଗୁନି ଜୋର ଯେଉଁଟା ଅଛି ଦୁଇପଟରେ ଟିକେ ପ୍ରାଇଭେଟ୍ ଜମି ରହୁଛି, ସେ ପ୍ରାଇଭେଟ୍ ଜମିଟାକୁ ଲ୍ୟାଣ୍ଡ ଆମେ ଡାଇରେକ୍ଟ ପର୍ଚେଜ୍ ପାଇଁ ପ୍ଲାନିଂ କରିଛୁ। ସବ୍କ୍ୱାର୍ଟର୍ ଲେଭେଲ୍ରେ ସବ୍କ୍ୱାର୍ଟର୍ ଲେଭେଲ୍ରେ ଆମେ ତାକୁ ମିଟିଂ କରିଥିଲୁ, କିଛି ଲୋକ ସେ ଚାହୁଁଛନ୍ତି ପୁରା ଜମିଟା ତାଙ୍କୁ ଦେଲେ ଉପକୃତ ହୁଅନ୍ତି, କିନ୍ତୁ ଆମର ଯାହା ଅଛି ଗଭର୍ଣ୍ଣମେଣ୍ଟ ହିସାବରେ ସେଇଟାକୁ ଆମେ ଗୋଟେ ମିଟିଂ କରିକି ଚାହିଁ ଇଏ କରୁଛୁ, ଆଉ ତାକୁ ଟେକ୍ଅପ୍ କରାହେଉଛି, ଖୁବ୍ ଶୀଘ୍ର କାମଟା ହେବ। ଲୋକମାନଙ୍କର ଜାନାନାତି ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଠିକାଦାର ଆର୍ ସରକାରୀ ଅଧିକାରୀଙ୍କର ମନମାନି ଲାଗି ସଫଳ ହେଇ ନାଇଁ ପାର୍ବାର ସରକାରୀ ଯୋଜନା। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୁଲକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।